ସିନାପାଲିରେ ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା ଐତିହାସିକ ଦିଶନ୍ 51 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ଉପଲକ୍ଷେ ରବିବାର ସ୍ଥାନୀୟ ଯଜ୍ଞରେ ଭବ୍ୟ ଭୂମିପୂଜନ ଏବଂ ଦେବଦମ୍ପତି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉତ୍କଳ ବିଶ୍ୱ ଗାୟତ୍ରୀ ପରିବାରଙ୍କ ତତ୍ତ୍ୱାବଧାନରେ ଏବଂ ସିନାପାଲି ଗାୟତ୍ରୀ ଶକ୍ତିପୀଠର ପ୍ରତ୍ୟକ୍ଷ ନେତୃତ୍ୱରେ ଆୟୋଜିତ ଗାୟତ୍ରୀ ଯଜ୍ଞରେ ବହୁ ସଂଖ୍ୟାରେ ଦେବଦମ୍ପତି ସମାବେଶ ହେବା ବିଶ୍ୱର ପ୍ରଥମ ବୋଲି ଗାୟତ୍ରୀ ପରିବାର ତରଫରୁ କୁହାଯାଇଛି। ବିଧି ଅନୁଯାୟୀ ପୂଜା ଆରାଧନା ପରେ ଯଜ୍ଞ ନିମନ୍ତେ ଭୂମି ପୂଜନ କରାଯାଇଥିଲା। ଉପସ୍ଥିତ ଦେବଦମ୍ପତି ସଫଳ ଜୀବନ ନିମନ୍ତେ ସଂକଳ୍ପ କରିଥିଲେ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସମେତ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେବାକୁ ଥିବା ଏଭଳି ଭବ୍ୟ ମହାଯଜ୍ଞ ଏ ଅଞ୍ଚଳ ପାଇଁ ସୌଭାଗ୍ୟ ଓ ଗୌରବର ବିଷୟ ବୋଲି ଅଭିହିତ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ମହାଯଜ୍ଞ ସମିତିର ସଭାପତି ତରୁଣ କୁମାର ମେହେର ସମସ୍ତଙ୍କୁ ସ୍ୱାଗତ କରି ସମ୍ମିଳନୀର ଅଭିମୁଖ୍ୟ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲା ବଡ଼େନରୁ ଜଗତରାମ ରିପୋର୍ଟ, ଆଞ୍ଚଳିକ ଟିଭି।